ଜୟ ଜଗନ୍ନାଥ ସାଙ୍ଗମାନେ, ସୋନି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇକି ସେଥିରେ କିଛି ଗାଜରକୁ କୋରିକି ଦେଇଦେଇଛି, ଗୋଟେ ଟମାଟୋକୁ ଏମିତି ଟିକ୍ ଟିକ୍ କରିକି କାଟି ଦେଇଛି, କ୍ୟାପ୍ସିକମ୍, ପିଆଜ ଆଉ ସ୍ପ୍ରିଙ୍ଗ ଅନିଅନ୍, କଞ୍ଚା ଲଙ୍କା ଏମିତି ସବୁ ଦେଇକି ତାକୁ ପୁରା ଟିକ୍ ଟିକ୍ କରିକି କାଟିଛି। ସେଥିରେ ଗୋଟେ କପ୍ ସୁଜି ଦେଇଦେଇଛି, ଗୋଟେ କପ୍ ବେସନ ଦେଇଦେଇଛି ଆଉ ଟିକେ ଜିରା ଆଉ ଏଠି ହାଫ୍ କପ୍ ଦହି ଦେଇଦେଇଛି। ଟିକେ ଜିରା, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ତାକୁ ମୁଁ ଏଠି ଆଗେ ମିକ୍ସ କରିଦେଇଛି। ତାପରେ ତାର ଯେଉଁ ଦହିରେ ଯଦି ପାଣି ଅଂଶ ଅଛି, ମୁଁ ସେଥିରେ ଆଗେ ମିକ୍ସ କରିଦେଲି। ତାପରେ ମୁଁ ଏବେ ପାଣି ଦେଇକି ମୁଁ ଫାଷ୍ଟ ହାଫ୍ କପ୍ ପାଣି ଦେଇଦେଲି। ଏଇଟା ଯେଉଁ ବେଟରଟା, ବେଶୀ ବହଳିଆ ରଖିବେନି କି ବେଶୀ ପାଣିଆ କରିବେନି। ଏଇ ରେସିପିଟା ତ ମୁଁ ଇନଷ୍ଟାଗ୍ରାମରେ ଦେଖିଛି, ବହୁତ ଭାଇରାଲ୍ ହେଉଥିଲା ଇନଷ୍ଟାଗ୍ରାମରେ। ଏହାର ଲିଙ୍କ କ'ଣ ମୁଁ ଜାଣିନି, କିନ୍ତୁ ମୋତେ ତ ରେସିପିଟା ବହୁତ ଭଲ ଲାଗିଲା। ଆଉ ଆପଣମାନେ ଯଦି ୟା ନାଁ କ'ଣ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଏଇ ଯେଉଁ ରେସିପି ବନେଇଛି, ଏଇଟା ଏତେ ଟେଷ୍ଟି, ଏତେ ଡେଲିସିୟସ୍। ଯେଉଁମାନେ ଜିମ୍ ଯାଉଥିବେ କି ଡାଏଟ୍ କରୁଥିବେ, ତାଙ୍କ ପାଇଁ ତ ଏଇ ରେସିପି ବହୁତ ହେଲ୍ଦି ହିଁ ଅଛି। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଯେବେଠୁ ମୁଁ ଦେଖିଲିଣି, ମୁଁ ତ ପାଖାପାଖି 2-3 ଥର କରିକି ଟେଷ୍ଟ କରିଦେଇଛି। ଏତେ ଡେଲିସିୟସ୍ ଥିଲା, ବହୁତ ବଢ଼ିଆ ଲାଗିଲା ତା ଟେଷ୍ଟ। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ମୁଁ ଏଠି ତାପରେ ଗୋଟେ ତାୱା ବସେଇକି ଟିକେ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ, ଆପଣ ଯେଉଁଥିରେ ଚାହିଁବେ ଦେଇପାରିବେ। ମୁଁ ସୋରିଷ ତେଲ ଦେଇଦେଇଛି। ଏମିତି ଛୋଟ ଛୋଟ ଚିଲା ଟାଇପ୍ର କରିଦେଇଛି ମୁଁ। ଆପଣ ଚାହିଁଲେ ଯଦି ନିଜେ ଚକଲି ଥିବ, ସେମିତି ବି ଚାହିଁଲେ କରିପାରିବେ। ଛୋଟ ଛୋଟ ସାଇଜ୍ର କରିଦେଇଛି, କିନ୍ତୁ ମୋତେ ଜଲ୍ଦିରେ କରିବାର ଥିଲା। ମୋତେ ଏଇ ସାଇଜ୍ର ଟିକେ ଭଲ ଲାଗିଲା, ମୁଁ ଛୋଟ ଛୋଟ ସାଇଜ୍ର କରିଦେଇଛି। ଆଉ ଦେଖିପାରୁଥିବେ ତା'ର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଘରେ ଥରେ ଏମିତି ଟ୍ରାଏ କରନ୍ତୁ। ଆପଣମାନେ ରେସିପି ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଦେଖନ୍ତୁ, ମୁଁ ତାର ନାଁ ଦେଇଛି ବେସନ ସୁଜି ଚିଲା।